ଆପଣମାନେ ଆକୁ ଦେଖିକି ମୁଁ ପୁଣି ଆଉ ଥରେ କହୁଛି, ଯଦି ଆପଣଙ୍କୁ ଲାଗୁଛି ମୋ ଚରିତ୍ର ଏଇଟା କଥା ଶୁଣ, 10/6/2018ରେ କରିଥିଲା ଦେଖ। ମୁଁ କହିଛୁ ସମାଜସେବୀମାନଙ୍କୁ କରି କହୁଛି, ଲୋକନାଥ ଲିଙ୍ଗରାଜଙ୍କ ରାଣ ପକେଇ କହୁଛି, ତମ ସ୍ତ୍ରୀ ତମର କୋର୍ଟରେ କ'ଣ ହେଇଛି, ତମର ଡିଭୋର୍ସ। ଶୁଣନ୍ତୁ ଆଗ, ତାଙ୍କର ଯାହା ଆଲିଗେସନ୍ ମୁଁ ଯଦି ଡିଭୋର୍ସ କହିବେ ପେପର ଦେଖିବି। ମତେ ନାଇଁ ଅନିମା, ମତେ ଖାଲି ଗୋଟେ କଥା, ତମର ଦୁଇ ଜଣଙ୍କର କ'ଣ ଇଏରେ କଥା ହେବ ମତେ ସେ ବିଷୟରେ ମୁଁ ଜାଣିନି। ମୁଁ ତମ ଗୋଡ଼ କୋର୍ଟରେ ମୁଁ ତମ ଗୋଡ଼ ଧରି କହୁଛି, ମେଣ୍ଟେନାନ୍ସ ଦେଇଛି। ତୁ ଯଦି ଦିନେ ରହ ଟିକେ, ଦିନେ ଦେଖିବୁ ଅଶୋକ ଚପତି ପାଖରେ ଗୋଟେ, ତାହେଲେ ତୁ କହିବୁ ଅଶୋକ ଚପତି ତୋର। ରହ ଟିକେ। ସିଏ କ'ଣ ଆଉ କ'ଣ କରିବି ମାନେ ତାଙ୍କର କ'ଣ? ଆରେ ଏଥିପାଇଁ କ'ଣ ମୁଁ ଦାୟୀ ଭାଇ? ଏଥିପାଇଁ କ'ଣ ମୁଁ ଦାୟୀ? ନାଇଁ, ସିଏ ଯଦି ତା ସ୍ୱାମୀ କଥା ଶୁଣୁଛ, ମୋ ନାଁରେ କାହିଁ ଆଲିଗେସନ୍ ଦେଉଛ? ଦୟା କରିକି ମୁଁ ନମସ୍କାର, ଓଡ଼ିଶାବାସୀ ଯେଉଁମାନେ ଟ୍ରୋଲ୍ କରୁଛ, ଦୟା କରିକି ମୋଠୁ ଖରାପ କେହି ହେବେନି। ଜଣ ଜଣକୁ ଦେଖିବି ମୁଁ ତମର ଆଇନ ଅନୁସାରେ। ଇଏ ହେଉଛନ୍ତି ସେଇ ମହିଳା, ସିଏ ହେଉଛନ୍ତି ତଥାଗତଙ୍କ ସ୍ୱାମୀ, ଯାହାଙ୍କର ଆଉ ଥରେ କହୁଛି, ଦୟା କରିକି କହୁଛି, ମେଡ଼ିକାଲରୁ ନେଇପାରିବେ ରିପୋର୍ଟ, କୋର୍ଟର ଡକୁମେଣ୍ଟ, ମୋତେ ସେଗୁଡ଼ାକୁ ଯିବା ଦରକାର ନାହିଁ। ତାଙ୍କ ସ୍ୱାମୀ ସ୍ତ୍ରୀର କଥା, ତାଙ୍କ ଫ୍ୟାମିଲି ମ୍ୟାଟର। ଏ ହାତରେ ଇଞ୍ଜେକ୍ସନ୍ ଯାଉନି ଯାଉନି, ଗୋଟେ କ୍ଲାରିଟି ଦେଇଥିଲି ମୁଁ, ସୋସିଆଲ ମିଡ଼ିଆରେ କହିଥିଲି। ସିଏ ଆସିଲେ, ଆପଣମାନେ ଦେଖିଛନ୍ତି, ସିଏ ଆସିଲେ ବେଳେ ମୁଁ ଥିଲି କି ଏଠି ଭାଇ? ମୋର କୌଣସି ବ୍ୟକ୍ତି ବିଶେଷ କିଏ ଥିଲେ କି? ସିଏ ଏଣ୍ଟ୍ରି କଲେ, ମୁଁ ଭିଡ଼ିଓ କରିଛି, ମୁଁ ପଳେଇଲି। ତାପରେ ସିଏ ଆସିକି ରାଜରାସ୍ତାରେ ଆପଣମାନଙ୍କ ସାମ୍ନାରେ ମୋ ବିରୁଦ୍ଧରେ କରି ଏମିତି କରିବା କ'ଣ ଭାଇ? ଆପଣମାନେ ଆକୁ ଦେଖିକି ମୁଁ ପୁଣି ଆଉ ଥରେ କହୁଛି, ଯଦି ଆପଣଙ୍କୁ ଲାଗୁଛି ମୋ ଚରିତ୍ର ଏଇଟା କଥା ଶୁଣ, 10/6/2018ରେ କରିଥିଲା ଦେଖ। 2013ରେ ବାହାଘର ହେଇଥିଲା। 2014ରେ ମୋ ବୋଉ ମହିଳା କମିଶନରେ କେସ୍ ଦେଲେ, ହ୍ୟୁମାନ୍ ରାଇଟ୍ସ କେସ୍ ଦେଲେ। 2017ରେ ମୁଁ ଡିଭୋର୍ସ ଦେଲି ତାକୁ। ତାପରେ ସିଏ ସେଇଦିନୁ ସିଏ, ମୋ ବୋଉ କ୍ୟାନ୍ସର ହେବାଠୁ ସିଏ ସିଆଡ଼େ ମୁଁ ଇଆଡ଼େ, ସିଏ ସେ ଟୋଟାଲ୍ ଆସିନି। ମୋ ବୋଉ ମରିଗଲା ବି ଘରକୁ ଆସିନି। ଠିକ୍ ଅଛି, ତାପରେ ମୁଁ ଭାବୁଛି ଦୟା କରିକି ଆଉ ମୋ ବିଷୟରେ କି ଅଶୋକ ଚମ୍ପତି ବିଷୟରେ ବାଇଟ୍ସ ଆପଣମାନେ ଯାହା ନେବା ପାଇଁ ଯଦି ଚାହୁଁଛନ୍ତି, ଯେଉଁ ହିସାବରେ କରିବା କଥା କରିବେ। ଅଶୋକ ଚମ୍ପତି କି ମୁଁ ତା ଆପଣମାନଙ୍କ ଆଗରେ ତା ସ୍ତ୍ରୀ ପାଖରେ ଛାଡ଼ିକି ଗଲି। ମୁଁ ଦିନେ ଏଠିକି ଆସିବିନି କି ଆପଣମାନେ ଦେଖିବେନି। ସେ ଲୋକ ବଞ୍ଚିଲେ ଭଲ, ତାର ଯାହା ଖରାପ ହେଲେ ଭଲ, ଆପଣମାନଙ୍କ ଉପରେ ଛାଡ଼ିଲି।